ଓମ୍ ଶ୍ରୀ ଗଣେଶ ଆୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁକଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ଆପଣଙ୍କ ପାଇଁ ବିଶେଷ ଭାବରେ ଏ ଅଡ଼ାଳିଶ ଘଣ୍ଟାର ସମୟ ଅବଧି ବିଷୟରେ ଏ ଅଡ଼ାଳିଶ ଘଣ୍ଟାର ସମୟ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ତା ସହିତ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବୁ ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ এবং সাগরে নোটিফিকেশন বেল অন করুন যা দ্বারা সময় সময় নূন নূ ভিডিওর নোটিফিকেসন আপনার মিযু সর্বপ্রথমে জাঁয়া কিপর রহব আপনার বিশেষভাবে অড়চাশ ঘণ্টার সময় অবধি যদি সবুঠার প্রথমে কি আপনার দিনের বিশেষ ভাবে পজিটিভ যদি কে তো ফ্রেন্ডস এ দিন আপনার ବହୁତ ହି ଭଲ ଆଉ ଶୁଭଦାୟକ ରହିବ ଜରୁରୀ କାମ କରିବା ଦ୍ୱାରା ଆପଣଙ୍କୁ ବିଶେଷ ଭାବରେ ଲାଭଦାୟକ ଅବସରର ପ୍ରାପ୍ତ ମଧ୍ୟ ହେବ ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ପୁଣି ଥରେ ବାପସ୍ ମିଳିପାରେ ଭଲ ଖବର ମିଳିବାର ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନୁଅଛି ଉଚ୍ଚ ପଦାଧିକାରୀ ଏବଂ ବୃଦ୍ଧ ଲୋକଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସବୁ କାର୍ଯ୍ୟ ଆପଣ ସରଳତାର ସହ ସମ୍ପନ୍ନ କରିକି ଆପଣଙ୍କୁ ପ୍ରତୀତ ମଧ୍ୟ ହେବ ଏହା ସହିତ ଆପଣ ଆପଣଙ୍କର କାର୍ଯ୍ୟ କୁଶଳତାର ଦ୍ୱାରା କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ହି ଭଲ ଉପାୟରେ ପୂରଣ କରିବେ ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ କୌଣସି ଅତି ସମ୍ପର୍କୀୟ ଲୋକଙ୍କର ଘରେ ଆଗମନ ଏବଂ ହସ ପରିହାସରେ ଆପଣଙ୍କର ସମୟ ବ୍ୟତୀତ ହେବା ଘରର ମାହଲକୁ କାଫି ଖୁସି ଭରା ମଧ୍ୟ ବନେଇଦେବ ନିଜର ପରିବାରର ବ୍ୟବସ୍ଥା ବନେଇକି ରଖିବା ପାଇଁ ଯାହା ନିୟମ ଆଉ କାଇଦା ବନାଯାଇଛି ତ ସେସବୁ ଆପଣଙ୍କ ପାଇଁ ବହୁତ ହି ତାରିବାନ ହେବ ଏହା ଦ୍ଵାରା ଘରେ ଅନୁଶାସିତ ମାହୋଲ ରହିବ ଆଉ ପିଲାମାନେ ନିଜର ପାଠପଢ଼ା ଦ୍ଵାରା ଏକାଗ୍ରଚିତ ମଧ୍ୟ ରହିବେ ଆପଣ ଆପଣଙ୍କର ଡେଲି ଲାଇଫରୁ ବାହାରି କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ ଯାହାଦ୍ୱାରା ଆପଣଙ୍କର ମାନସିକ ଆଉ ଶାରୀରିକ ଥକାପଣ ମଧ୍ୟ ଦୂର ହେବ ଆଉ ନୂଆ ଉର୍ଜାର ପ୍ରଭାବ ଆପଣ ଆପଣଙ୍କ ଭିତରେ ଅନୁଭବ ମଧ୍ୟ କରିନେବେ ଫାଇନାନ୍ସ ସମ୍ବନ୍ଧିତ ଯଦି କହିବା ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଦିନ ରହିବ ବିଶେଷ ଭାବରେ ଏ ଦିନର ସମୟ ଆପଣଙ୍କ ପାଇଁ କିଛି ସକାରାତ୍ମକ ଉପଲବ୍ଧି ମଧ୍ୟ ନେଇକି ଆସିବ ନିଜର ମହତ୍ଵପୂର୍ଣ୍ଣ କାର୍ଯ୍ୟକୁ ନିଭେଇବାରେ ଆପଣ ଆପଣଙ୍କର ବିଶେଷ ଭାବରେ ପୁରା ଉର୍ଜା ଲଗାଇବେ ଆପଣଙ୍କ ପ୍ରୟାସ ଅବଶ୍ୟ ହିଁ ସଫଳ ହେବ ଧର୍ମ କର୍ମ ପ୍ରତି ଆପଣଙ୍କ ଆସ୍ଥା ରହିବ ଦିଲ୍ ଅପେକ୍ଷା ଆପଣ ଦିମାଗରେ ମଧ୍ୟ ନିର୍ଣ୍ଣୟ ନେବେ ଭାବୁକତାରେ ଆସିକି ଆପଣଙ୍କର ନିର୍ଣ୍ଣୟ ଗଲତ ମଧ୍ୟ ହୋଇପାରେ ସେୟାର ମାର୍କେଟ ଆଉ ନିବେଶ ଏସବୁ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କ ପାଇଁ ଲାଭଦାୟକ ପରିସ୍ଥିତି ଏବେ ଉତ୍ପନ୍ନ ମଧ୍ୟ ହେବ ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ତା ସହିତ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ପାରିବାରିକ ସ୍ଥିତି ଆପଣଙ୍କର ଚିନ୍ତାପୂର୍ଣ୍ଣ ମଧ୍ୟ ହୋଇପାରେ ପରିବାରରେ ଜଣେ ଆଉ ଜଣଙ୍କ ସହ ତାଳମେଳର ଅଭାବ ମଧ୍ୟ ହେବ ଅନାବଶ୍ୟକ କଥାକୁ ମଧ୍ୟ ନେଇ ବିବାଦ ମଧ୍ୟ ଉତ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ଦେଖାଦେଉଛି କୌଣସି ପ୍ରକାରର ମନରେ ଭ୍ରମ ଉତ୍ପନ୍ନ ହେବା ଦ୍ଵାରା ଜଣେ ଆଉ ଜଣଙ୍କ ସହ ଲଢ଼େଇ ଝଗଡ଼ା ମଧ୍ୟ ହେବ ତା ସହିତ ପିଲାଙ୍କର କୌଣସି ନକାରାତ୍ମକ ଗତିବିଧି କାରଣରୁ ଆପଣଙ୍କୁ ଚିନ୍ତା ଆଉ କ୍ରୋଧ ଭଳି ଭାବନା ମଧ୍ୟ ବିଶେଷ ଭାବରେ ଉତ୍ପନ୍ନ ହେବ କିନ୍ତୁ ସେସବୁ ଭୁଲକୁ ଆପଣ ଠିକ କରିବା ପାଇଁ ବିଶେଷ ରୂପରେ ଚେଷ୍ଟା କରନ୍ତୁ ଏହା ଦ୍ୱାରା ଆପଣଙ୍କ ସ୍ଥିତିରେ ଶୀଘ୍ର ହିଁ ସୁଧାରତା ଦେଖିବାକୁ ମିଳିବ ତା ସହିତ ଆପଣ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ସବୁ ସ୍ଥିତି ଉପରେ ଭଲ ଭାବରେ ବିଚାର ବିମର୍ଶ କରିନିଅନ୍ତୁ ଆପଣଙ୍କର ଭାବୁକତା ଆଉ ଉଦାରତାର ଲୋକମାନେ ଫାଇଦା ମଧ୍ୟ ଉଠାଇ ପାରନ୍ତି ଫ୍ରେଣ୍ଡସ୍ଙ୍କ ସହିତ ଅଧିକ ମେଳମେଳାପ କେବଳ ଆପଣଙ୍କର ସମୟର ବର୍ବାଦୀ କରିଦେବ ତେଣୁ ଧ୍ୟାନ ରଖନ୍ତୁ କୌଣସି ନିର୍ଣ୍ଣୟକୁ ନେବାରେ ବହୁତ ଅଧିକ ସମୟ ଲଗାଇବା ହାତରେ ଆସିଥିବା ଉପଲବ୍ଧିକୁ ଦୂର ମଧ୍ୟ କରିପାରେ ନିଜର ବାଣୀ ଆଉ ଜିଦ୍ଦି ସ୍ୱଭାବକୁ ଆପଣ ନିୟନ୍ତ୍ରିତ ରଖନ୍ତୁ ମାମୁଁ ଘର ପକ୍ଷଙ୍କ ଦ୍ୱାରା କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ହୋଇପାରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିଷୟରେ କିଛି ଭୁଲ ଆଖୁବା ମଧ୍ୟ ଫେଲାଇ ପାରନ୍ତି ଯେଉଁ କାରଣ ପାଇଁ ପଡ଼ୋଶୀ ଫ୍ରେଣ୍ଡସ୍ଙ୍କ ସହିତ ଆପଣଙ୍କର ସମ୍ବନ୍ଧ ମଧ୍ୟ ଖରାପ ହେବ କୌଣସି ବି ପରିସ୍ଥିତିକୁ ଆପଣ ଶାନ୍ତିପୂର୍ଣ୍ଣ ରୂପରେ ବୁଝାନ୍ତୁ କ୍ରୋଧ କରିବା ସମସ୍ୟାକୁ ଆହୁରି ଅଧିକ ବଢ଼ିଦେବ ତ ସେଥିପାଇଁ ନିଜର କ୍ରୋଧ ଉପରେ ସଂଯମତା ରଖନ୍ତୁ ଏହା ସହିତ କୌଣସି ବି କାମ କରିବା ପୂର୍ବରୁ ତା ଉପରେ ଗମ୍ଭୀରତାର ସହ ଭାବି ଚିନ୍ତି କାମ କରିବା ଅତି ଆବଶ୍ୟକତା ରହିଛି କୌଣସି ବାହାର ବ୍ୟକ୍ତି ଜଳନ ଭାବନାରେ ଆପଣଙ୍କ ଉପରେ ବଦନାମୀ ବା ଆରୋପର ସ୍ଥିତି ମଧ୍ୟ ଉତ୍ପନ୍ନ କରିପାରେ ତେଣୁ ଆପଣ ସାବଧାନ ରୁହନ୍ତୁ ଯଦି ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ଆମେ କହିବା ତ ଏ ଦିନ ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ ପ୍ରଦାନ କରିବେ ଆଉ ସବୁ କଥା ଆପଣଙ୍କର ଶୁଣିବେ ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ ଆପଣଙ୍କ ପ୍ରେମ ଜୀବନରେ ଚାଲି ଆସୁଥିବା ସମସ୍ୟା ଏବେ ଆପେ ଆପେ ସମାପ୍ତ ମଧ୍ୟ ହୋଇଯିବ ଆଉ ଜୀବନ ସାଥୀଙ୍କର ସକାରାତ୍ମକ ସହଯୋଗ ଆପଣଙ୍କୁ ଆତ୍ମବଳ ଆଉ ଆତ୍ମବିଶ୍ୱାସ ପ୍ରଦାନ କରିବ ଆପସିକ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଦେଖିବାକୁ ମିଳିବ ପିଲାଙ୍କର କିଲ୍କାରୀ ସମ୍ବନ୍ଧିତ ସୂଚନା ମିଳିବା କାରଣରୁ ପ୍ରସନ୍ନତା ପୂର୍ବକ ଘରେ ବାତାବରଣ ରହିବ ଏବଂ ପ୍ରେମ ସମ୍ବନ୍ଧରେ ଆହୁରି ଅଧିକ ଗମ୍ଭୀରତା ଦେଖିବାକୁ ମିଳିବ ବୈବାହିକ ସମ୍ବନ୍ଧ ଠିକ୍ ରହିବ ଆଉ ପାରିବାରିକ ମାହଲ ଖୁସି ଭରା ରହିବ କୌଣସି ପୁରୁଣା ମିତ୍ରଙ୍କ ଦ୍ୱାରା ମିଳିବା କାରଣରୁ ଯାତ୍ରା ସୁଖଦପୂର୍ଣ୍ଣ ରହିବ ତା ସହିତ ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ମଧ୍ୟ ରହିବ ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଅଛି ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ ଆଉ କ୍ୟାରିୟର କିପରି ରହିବ ଯଦି କହିବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅତି ଆବଶ୍ୟକତା ରହିଛି କାରଣ ଟିକେ ବି ଭୁଲ ବୁଝାମଣା କାରଣରୁ ମହତ୍ଵପୂର୍ଣ୍ଣ ଅର୍ଡ଼ର ଆପଣଙ୍କ ହାତରୁ ବାହାରି ଯାଇପାରେ ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ଧୈର୍ଯ୍ୟ ବନେଇକି ରଖିବାର ଆବଶ୍ୟକତା ରହିଛି କାହିଁକିନା ତାଙ୍କ ଉପରେ କାମର ଅଧିକ ବୋଝ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ନୀତିରେ ପରିବର୍ତ୍ତନ କରିବାର ଆପଣଙ୍କ ଆବଶ୍ୟକତା ରହିଛି ସହଯୋଗୀ ଆଉ କର୍ମଚାରୀଙ୍କ ଗତିବିଧିକୁ ନଜରଅନ୍ଦାଜ ଆଦୌ ବି କରନ୍ତୁ ନାହିଁ ଆପଣଙ୍କ ପିଠି ପଛରେ ଆପଣଙ୍କୁ କେହି ନୁକସାନ ପହଞ୍ଚାଇବା ପାଇଁ ଚେଷ୍ଟା କରିପାରେ ସାଜେଦାରୀ ବ୍ୟବସାୟରେ ମାର୍ଗଦର୍ଶିତା ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି କୌଣସି ପ୍ରକାରର ଅନୈତିକ କାର୍ଯ୍ୟକୁ କରିବା ଠାରୁ ଦୂରେଇ ରୁହନ୍ତୁ କାରଣ ଏହାର ଖରାପ ପ୍ରଭାବ ଆପଣଙ୍କର ମାନ ସମ୍ମାନ ଉପରେ ପଡ଼ିପାରେ ସେଥିପାଇଁ କୌଣସି ଅଜଣା ବ୍ୟକ୍ତିଙ୍କ ସହ କୌଣସି ଡିଲ୍ ଫାଇନାଲ୍ ଆପଣ କରନ୍ତୁ ନାହିଁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଚାଲି ଆସୁଥିବା କୌଣସି ପ୍ରକାରର ପ୍ରୋବ୍ଲେମ୍କୁ ଆପଣ ଶାନ୍ତିପୂର୍ଣ୍ଣ ରୂପରେ ସୁଲଝେଇବାର ଅତି ଆବଶ୍ୟକତା ରହିଛି କାରଣ ଏହା ଦ୍ୱାରା ଆପଣଙ୍କ ଆବାସରେ ଆସି ପରିସ୍ଥିତି ମଧ୍ୟ ବିଗିଡ଼ିପାରେ ଅଧିକାରୀଙ୍କ ଦ୍ୱାରା ବାତ୍ଚିତ କରିବା ସମୟରେ ମାନସିକ ସ୍ଥିତି ଆପଣଙ୍କର ସାମାନ୍ୟ ବନେଇକି ରଖନ୍ତୁ ଏହା ସହିତ ଏ ଦିନ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ ଆଉ ବାହାର ଗତିବିଧିରେ ଆପଣଙ୍କର ବ୍ୟତୀତ ହେବ ଚାକିରି ପେସା ବ୍ୟକ୍ତିଙ୍କୁ ନିଜର ଟାର୍ଗେଟ ପୂରା ହେବା ଦ୍ୱାରା ପ୍ରମୋସନ୍ ମଧ୍ୟ ମିଳିପାରେ ଯାହାଦ୍ୱାରା ତାଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି ବିଶେଷ ଭାବରେ କହିବା ଆପଣଙ୍କୁ ଏସିଡ଼ିଟି ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇପାରେ